ହାଏ ଫ୍ରେଣ୍ଡସ୍, ନମସ୍କାର। ମୁଁ ସନ୍ତୋଷିନୀ, ଆପଣମାନଙ୍କ ଏସ୍କାଡିଆ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଗୋଟେ ଏକଦମ ନୂଆ ରେସିପି ନେଇକି ଆସିଛି ଗୋଟା କଟି ପୋଟଳରେ। ଆପଣମାନେ କଟି ପୋଟଳକୁ ଅଲଗା ତରିକାରେ ରୋଷେଇ କରି ଖାଇଛନ୍ତି, ଭଜା, ତରକାରୀ, ଖୁର୍ମା, ଏମିତି ସବୁ। ଏକଦମ ମୁଁ ଆଜି ଗୋଟେ ନୂଆ ତରିକାରେ ବନାଉଛି। ସେଇଟା କେମିତି ବନା ହୁଏ, ତା ପ୍ରୋସେସ୍ ଆମେ ବର୍ତ୍ତମାନ ଶିଖିବା। ଦେଖନ୍ତୁ, ସେଥିପାଇଁ ମୁଁ ଏଇଠି ନେଇଛି ଗୋଟା କଟି ପୋଟଳ। ତାକୁ ଧୋଇକିରି ଭଲ ଭାବେ ପୋଛାପୋଛି କରିକି ନେଇଯାଇଛି। ବର୍ତ୍ତମାନ ଆମେ କ'ଣ କରିବା? ତାର ଯେଉଁ ଉପର ସ୍କିନ୍କୁ ଆମେ ଏମିତି ଚାକୁ ସାହାଯ୍ୟରେ ଏମିତି ତାକୁ ଏମିତି ସ୍କିନ୍ ଆଉଟ୍ କରିଦେବା। ଆପଣ ଚାହିଁଲେ ଏଠି ପନିକି ସାହାଯ୍ୟରେ ମଧ୍ୟ ନେଇପାରିବେ। ବର୍ତ୍ତମାନ ଆମେ ସବୁଯାକୁ ଏମିତି ଚାଞ୍ଚିକି ନେଇଯିବା। ଦେଖନ୍ତୁ, ମୁଁ ଏଇଠି ସବୁଯାକ ଚାଞ୍ଚିକି ନେଇଯାଇଛି। ବର୍ତ୍ତମାନ ଆକୁ ଆମେ ଆ ଭିତରର ମଞ୍ଜିକୁ ବାହାର କରିବା। ସେଥିପାଇଁ ଦେଖନ୍ତୁ, କେମିତି ତାକୁ କରାଯାଏ ମୁଁ ଆପଣମାନଙ୍କୁ ଦେଖାଉଛି। ଦୁଇ ସାଇଡ଼୍ ତାର ଯେଉଁ ମୁଣ୍ଡ ଅଛି, ତାକୁ ଆମେ ଭଲ ଭାବେ କାଟି ନେବା। କାଟି ସାରିବା ପରେ ଏମିତି ଆକୁ ମଝିରୁ ଚିରା ଲଗାଇଦେବା। ଆପଣମାନେ ଚାହିଁଲେ ଗୋଟେ ସାଇଡ଼୍ ମଧ୍ୟ ଅଲଗା ତରିକାରେ ମଧ୍ୟ କାଟିପାରିବେ। ସେ ଅଲଗା ତରିକାଟା ମଧ୍ୟ ମୁଁ ଆପଣମାନଙ୍କୁ ଜଣାଇଦେବି। ଦେଖନ୍ତୁ, ବର୍ତ୍ତମାନ ଏଠି କଟ୍ ଲଗାଇ ସାରିଲା ପରେ ଚାମଚର ପଛପଟ ସାଇଡ଼୍ରେ ଏମିତି ତାର ଯେଉଁ ଭିତରୁ ଯାହା ସବୁ ମଞ୍ଜି ଗୁଡ଼ାକ ଅଛି, ତାକୁ ବର୍ତ୍ତମାନ ଆମେ ବାହାର କରିନେବା। ଦେଖନ୍ତୁ, କେଉଁଭଳି ମୁଁ ବାହାର କରୁଛି, ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ଏଇଭଳି ହିଁ ବାହାର କରିନେବେ। ଦେଖିବେ, ଯେମିତିକି ଆମର କଟି ପୋଟଳଟା ଟୋଟାଲି ଫେଡ଼ ନ ହୋଇଯାଏ, ସାଇଜ୍ରେ ଆପଣ ଭିତରୁ ଯେମିତି ମଞ୍ଜିଟା ବାହାରିଯାଏ। ଏଇଭଳି ଭାବରେ ମୁଁ ସବୁ ଯାକ ବାହାର କରିନେଉଛି। ଆପଣମାନଙ୍କୁ ଆଉ ଗୋଟିଏ ତରିକାରେ ମୁଁ ବତାଉଛି, ସେଟାକୁ କେମିତି ଆପଣମାନେ ବାହାର କରିବେ। ଦେଖନ୍ତୁ, ମୁଁ ପୁଣି ଆଉ ଗୋଟିଏ କଟି ପୋଟଳକୁ ନେଉଛି। ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି ସେଇଟା କି କେମିତି ତରିକାରେ କାଟାଯାଏ। ସାଇଡ଼୍ ତାର ମୁଣ୍ଡ କାଟିଲା ପରେ ଗୋଟେ ସାଇଡ଼୍ ଟିକେ ଅଧିକ ମାତ୍ରାରେ କାଟିଦେବେ। ତାର ମଝି ଭାଗକୁ ଏମିତି ଚାକୁ ସାହାଯ୍ୟରେ ଅଳ୍ପ କାଟି ନେଇ ସାରିଲା ପରେ ଚାମଚର ପଛପଟେ ଏମିତି ତାକୁ ବୁଲେଇକିରି, ମୁଁ ଯେମିତି ଭିଡ଼ିଓରେ ଆପଣମାନଙ୍କୁ ଦେଖାଉଛି, ଏଇଭଳି ଭାବରେ ତାକୁ ବାହାର କରିନେବେ। ଦେଖନ୍ତୁ, ମୁଁ କେମିତି ବାହାର କରିନେଇଛି, ମୁଁ ଆପଣମାନଙ୍କୁ ଦେଖାଉଛି। ଆପଣମାନଙ୍କୁ ଯେଉଁ ତରିକାଟା ପସନ୍ଦ ଲାଗୁଛି, ସୁବିଧା ମଧ୍ୟ ହେଉଛି, ସେଇ ତରିକାରେ ଆପଣମାନେ କରିବେ। ଆଉ ଏଇଟାକୁ ବନେଇ ସାରିବା ପରେ ଏମିତି ଟେଷ୍ଟି ଲାଗେ, ଆପଣମାନେ ବିଶ୍ୱାସ ବି କରିପାରିବେନି। ବର୍ତ୍ତମାନ ଆମର ସବୁ ଯାକ ବାହାରି ସାରିଲା। ବର୍ତ୍ତମାନ ଆ ପାଇଁ ଆମେ ଷ୍ଟଫିଂ ରେଡ଼ି କରିବା। ହଁ, ଆପଣମାନେ ଯଦି ଏଇ ଯେଉଁ ଭିତରର ମଞ୍ଜିଟାକୁ ଆପଣ ଚାହିଁଲେ ଷ୍ଟଫିଂରେ ଦେଇପାରିବେ, ନଚେତ୍ ଆପଣମାନେ ଅଲଗା କିଛି ରୋଷେଇ କରିକି ଆପଣ ୟୁଜ୍ କରିପାରିବେ। ମୁଁ ସେଥିପାଇଁ ଦେଖନ୍ତୁ, ଏଠି ଷ୍ଟଫିଂ ପାଇଁ ଚାରିଟା ଆଳୁ ନେଇଛି, ମାନେ ଦୁଇଟି ବଡ଼ ଆଳୁକୁ ମୁଁ ଚାରି ଫାଳ କରିକି ନେଇଯାଇଛି। ବର୍ତ୍ତମାନ ଆମେ କ'ଣ କରିବା? ୟାକୁ ଭଲ ଭାବେ ଏଠି ଲୁଣ ପକାଇକି ଚକଟି ନେଇଯିବା। ବିଲକୁଲ ଆ ଦେହରେ ପାଣି ଆଡ଼୍ କରିବାନି। ଯଦି ପାଣି ଆଡ଼୍ କରିଦେଉଛନ୍ତି ନା, ତାହେଲେ ଆମର ଷ୍ଟଫିଂଟା ପାଣିଆ ହେଇଗଲେ ଆଉ ଯେଉଁ କଟି ପୋଟଳର ମଝିରେ ଆମେ ଦେବା ନା, ଆଉ ଭଲ ଆସିବନି। ତାହେଲେ ଚାଲନ୍ତୁ, ଆର ନେକ୍ସଟ ପ୍ରୋସେସ୍ କେମିତି ହେଉଛି ମୁଁ ଆପଣମାନଙ୍କୁ ଜଣାଉଛି। ଦେଖନ୍ତୁ, ମୁଁ ଏଠି ଗ୍ୟାସ୍ ଅନ୍ କରିକି ଗୋଟେ କଡ଼େଇ ବସେଇ ନେଉଛି। କଡ଼େଇରେ ମୁଁ ଏଠି ରାଇସ୍ ବ୍ରାନ୍ ଅଏଲ୍ ଦେଇଦେଉଛି। ଆମର ବର୍ତ୍ତମାନ ରାଇସ୍ ବ୍ରାନ୍ ଅଏଲ୍ ଗରମ ହେଇସାରିଲାଣି। ମୁଁ ଏଠି କାଟିକି ରଖିଥିବା ପିଆଜକୁ ପକାଉଛି। ଆ ଦେହରେ ଟିକେ ମାତ୍ରା ପିଆଜ ଅଧିକ ୟୁଜ୍ ହୋଇଥାଏ। ମୁଁ ଏମିତି ଛୋଟ ଛୋଟ ଚପ୍ କରିକି ନେଇଯାଇଛି। ବର୍ତ୍ତମାନ ଚପ୍ କରି ନେଲେ ସୁବିଧା, ଷ୍ଟଫିଂରେ ଲମ୍ବା ଲମ୍ବା ଆଉ ପିଆଜଟା ରହିବନି, ଏମିତି ଛୋଟ ଛୋଟ ଦାନା ହେଇକି ରହିଲେ ତା'ର ଭଲ ଟେଷ୍ଟ ହେବ। ବର୍ତ୍ତମାନ ଦେଖନ୍ତୁ, ଏଠି ବ୍ରାଉନ୍ କଲର୍ ଅଳ୍ପ ହେଇଯାଇଛି। ମୁଁ ଏଠି ଅଦା ରସୁଣ ଛେଚାକୁ ନେଇଛି। ଆପଣ ଚାହିଁଲେ ଏଠି ଛୋଟ ଛୋଟ ଚପ୍ କରି ମଧ୍ୟ ନେଇପାରିବେ, ନଚେତ୍ ପେଷ୍ଟ ମଧ୍ୟ ନେଇପାରିବେ। ବର୍ତ୍ତମାନ ଆକୁ ଆର କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ଭାଜି ନେବା। ଅଲରେଡ଼ି ଆମର କଞ୍ଚା ସ୍ମେଲ୍ ଯାଇସାରିଛି। ଆମେ ଏଠି ଯେଉଁ କଟି ପୋଟଳର ମଞ୍ଜିକୁ ରଖିଥିଲେ, ତାକୁ ବର୍ତ୍ତମାନ ଆମେ ତେଲରେ ଫ୍ରାଏ କରିନେବା। ତେଲରେ ଫ୍ରାଏ କରିବା ଦ୍ୱାରା ତାର କଞ୍ଚା ସ୍ମେଲ୍ଟା ଯିବ ଆଉ ଟେଷ୍ଟ ବହୁତ ବଢ଼ିଆ ଲାଗିବ। ବର୍ତ୍ତମାନ ଆକୁ ଆମେ 2 ମିନିଟ୍ ଏମିତି ଫ୍ରାଏ କରିନେବା। ବର୍ତ୍ତମାନ ଦେଖନ୍ତୁ, ଆମର ଏଠି 2 ମିନିଟ୍ ଫ୍ରାଏ ହେଇସାରିଛି, କଟି ପୋଟଳର କଞ୍ଚା ସ୍ମେଲ୍ ଯାଇସାରିଛି। ମୁଁ ଏଠି ଅଳ୍ପ ଟମାଟୋକୁ ନେଇଛି, ଗୋଟେ ଛୋଟ ଟମାଟୋ ନେଇଛି। ଆପଣମାନେ ଏଠି ବେଶୀ ଟମାଟୋ ୟୁଜ୍ କରିବେନି, ନଚେତ୍ ଆମର ଖଟା ହେଇଯିବ ବେଶୀ। ବର୍ତ୍ତମାନ ଦେଖନ୍ତୁ, ଏଠି ଟମାଟୋକୁ ଅଳ୍ପ ଟିକେ ଫ୍ରାଏ କରିସାରିବା ପରେ ମୁଁ ଏଠି ଗୁଣ୍ଡ ମସଲାକୁ ଆଡ଼୍ କରୁଛି। ଏଠି ଅଳ୍ପ ହଳଦୀ ଗୁଣ୍ଡ ଆଉ ଅଳ୍ପ ଲଙ୍କା ଗୁଣ୍ଡ। ଆପଣମାନେ କେତିକି ରାଗ ଖାଉଛନ୍ତି, ସେ ଅନୁସାରେ ଏଠି ଲଙ୍କା ଗୁଣ୍ଡ ନେବେ, ନଚେତ୍ ଏଠି କଞ୍ଚା ଲଙ୍କା ମଧ୍ୟ ଆପଣମାନେ ନେଇପାରିବେ। ବର୍ତ୍ତମାନ ଏଠି ତେଲରେ ପକାଇବା ଦ୍ୱାରା ତା'ର କଲର୍ଟା ଭଲ ଭାବେ ଆସିବ, ସେଥିପାଇଁ ମୁଁ ଏଠି ତେଲରେ ୟୁଜ୍ କରିଛି। ବର୍ତ୍ତମାନ ଆମେ ଏଠି ଅଲଗା ଗୁଣ୍ଡ ମସଲାକୁ ଆଡ଼୍ କରିନେବା। ମୁଁ ଏଠି ଅଳ୍ପ ଧନିଆ ଗୁଣ୍ଡ ନେଇଛି ଆଉ ଭଜା ଜିରା ଗୁଣ୍ଡ ନେଇଛି। ଆପଣ ଚାହିଁଲେ ଏଠି ଗରମ ମସଲା ମଧ୍ୟ ନେଇପାରିବେ। ମୁଁ ଏଠି ସବୁ ମସଲାକୁ ଦେଇସାରିଲା ପରେ ତାକୁ ଅଳ୍ପ ସମୟ ଏମିତି ଫ୍ରାଏ କରିନେବା। ମସଲାଟା ତେଲ ସହିତ ଫ୍ରାଏ କରି ସାରିବା ପରେ ମୁଁ ଏଠି ଚକଟିକି ରଖିଥିବା ଆଳୁକୁ ନେଇଛି। ଆପଣ ଚାହିଁଲେ ଗ୍ରେଟ୍ କରିକି ନେଇପାରିବେ, ଯେମିତିକି ଆମର ଆ ଦେହରେ ଲମ୍ସ ନ ରହେ। ବର୍ତ୍ତମାନ ଆକୁ 2ରୁ 3 ମିନିଟ୍ ଭଲ ଭାବେ ମସଲା ସହିତ କଷି ନେଇଯିବା। ଦେଖନ୍ତୁ, ଆମର ବର୍ତ୍ତମାନ ଏଠି 2 ମିନିଟ୍ ହେଇସାରିଲାଣି। ମୁଁ ଅଳ୍ପ ଏଠି କସ୍ତୁରୀ ମେଥିକୁ ଆଡ଼୍ କରିସାରିବା ପରେ ଆଉ ଗୋଟିଏ ମିନିଟ୍ କଷି ନେଇକରି ୟାକୁ ଗୋଟେ ପ୍ଲେଟ୍କୁ ଥଣ୍ଡା କାଢ଼ି ନେବା ଆଉ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ତାର ନେକ୍ସଟ ପ୍ରୋସେସ୍ କ'ଣ ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଆମେ ଏଇଠି ଯେଉଁ କଟି ପୋଟଳକୁ କଟ୍ ଲଗାଇକି ରଖିଥିଲେ, ସେଥିରେ ଆମେ ଏବେ ବର୍ତ୍ତମାନ ଷ୍ଟଫିଂକୁ ଦେବା। ଦେଖନ୍ତୁ, ଆଳୁର ଷ୍ଟଫିଂକୁ ମୁଁ ଏମିତି କଟି ପୋଟଳର ଯେଉଁ ମଝିରେ ଦେଇଦେଇଛେ, ଆମେ ଯେଉଁ ମଞ୍ଜିଟାକୁ ବାହାର କରିଦେଇଛେ, ତା ଜାଗାରେ ଏଠି ଷ୍ଟଫିଂକୁ ଦେଇଦେବା। ଷ୍ଟଫିଂକୁ ଏମିତି ମଡ଼େଇ ମଡ଼େଇ ଆପଣମାନେ ଭଲ ଭାବେ ଭରି କରିନେବେ, ଯେମିତିକି ଆମର ଷ୍ଟଫିଂଟା ଫ୍ରାଏ ହେଲା ପରେ ବାହାରକୁ ନ ଆସେ। ସେମିତି ଏଇଭଳି ଭାବରେ ଦେଖନ୍ତୁ, ମୁଁ ଦେଇଦେଉଛି। ଆଉ ଯେଉଁ ଆମେ ଗୋଲ ସେପ୍ର କାଟିଦେଲେ, ତା ଦେହରେ ଆପଣମାନେ କେମିତି ଷ୍ଟଫିଂ ଦେବେ, ମୁଁ ଆପଣମାନଙ୍କୁ ମଧ୍ୟ ଦେଖାଇ ଦେଉଛି। ଦେଖନ୍ତୁ, ଅଳ୍ପ ଏମିତି ଚାମଚରେ ନେଇକି, ନଚେତ୍ ଯଦି ଚାମଚରେ ହେଉନି, ଆପଣମାନେ ହାତ ସାହାଯ୍ୟରେ ମଧ୍ୟ କରିପାରିବେ। ଦେଖନ୍ତୁ କେମିତି କରୁଛି, ମୁଁ ଆପଣଙ୍କୁ ଜଣାଇ ଦେଉଛି। ଏଇଭଳି ଭାବରେ ଆପଣମାନେ ବନେଇବେ। ଆପଣମାନଙ୍କ ଘରେ ଏମିତି ଦିନେ ଟ୍ରାଏଲ୍ କରନ୍ତୁ, କେମିତି ଲାଗୁଛି ମୋତେ ନିଶ୍ଚୟ କହିବେ। ବହୁତ ବଢ଼ିଆ ଟେଷ୍ଟି ରହିଥାଏ ଏମିତି ଯଦି ବନାଉଛନ୍ତି ନା। ଦେଖନ୍ତୁ, ସାରେ କଟି ପୋଟଳରେ ମୁଁ ଷ୍ଟଫିଂ ଦେଇଦେଲି। ବର୍ତ୍ତମାନ ଆମେ ୟାକୁ ଫ୍ରାଏ କରିନେବା। ବର୍ତ୍ତମାନ ଏଠି ଗ୍ୟାସ୍ରେ ମୁଁ ଗୋଟିଏ ପେନ୍ ବସେଇ ନେଇଛି। ଏଠି ମୁଁ ରାଇସ୍ ବ୍ରାନ୍ ଅଏଲ୍ 2ରୁ 3 ଚାମଚ ଖଣ୍ଡେ ଦେଇଦେଉଛି। ଅଧିକ ଏଠି ଅଏଲ୍ ଦେଇକରି ଆମେ ୟାକୁ ଭଲ ଭାବେ ଫ୍ରାଏ କରିନେବା। ମୁଁ ଏଠି ଦେଖନ୍ତୁ, ଅଲରେଡ଼ି ଆମର ଅଏଲ୍ ଗରମ ହେଇସାରିଲାଣି। ମୁଁ ଏଠି ଗୋଟି ଗୋଟି କରି ଆମେ ଯେଉଁ ଷ୍ଟଫିଂକୁ ଦେଇଥିଲେ କଟି ପୋଟଳରେ, ତାକୁ ମୁଁ ଏଠି ଦେଇ ଦେଇକିରି ଢଙ୍କନ ଦେଇକି 2ରୁ 3 ମିନିଟ୍ ଏଠି ଫ୍ରାଏ ହେବା ପାଇଁ ଛାଡ଼ିଦେବେ। ମଝିରେ ମଝିରେ ଏମିତି ଓଲଟେଇକିରି ତାକୁ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ହେଲେ ଆମେ ଭାଜି ନେବା। ଘୋଡ଼େଇବା ଦ୍ୱାରା ଆମର ଏଠି ଅଳ୍ପ ଅଳ୍ପ ସିଝି ଯାଇପାରିବ ମଧ୍ୟ, ଆଉ ଏଠି ଅଳ୍ପ ଅଳ୍ପ ଗୋଲ୍ଡେନ୍ ବ୍ରାଉନ୍ କଲର୍। ଦେଖନ୍ତୁ, ମୁଁ ଏମିତି ଓଲଟେଇ ଓଲଟେଇ ମଝିରେ ମଝିରେ ଆକୁ ଓଲଟେଇକି ବ୍ରାଉନ୍ କଲର୍ ପର୍ଯ୍ୟନ୍ତ ଭାଜି ନେଇଛି। ବର୍ତ୍ତମାନ ଆକୁ ଗୋଟିଏ ପ୍ଲେଟ୍କୁ ବାହାର କରିନେବା। ଆର ନେକ୍ସଟ ପ୍ରୋସେସ୍ କ'ଣ, ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ସେମ୍ କଡ଼େଇ ନେଇଛି। ତା ଦେହରେ ଯାହା ଅଏଲ୍ ଆମର ବଞ୍ଚିଥିଲା, ତା ଦେହରେ ଏକା ମୁଁ ଏଠି ଗୋଟା ମସଲାକୁ ପକାଇ ଦେଉଛି। ଡାଲଚିନି ଛାଲି ଆଉ ଷ୍ଟାର୍ ଫୁଲକୁ ମୁଁ ଏଠି ନେଇଛି। ଆପଣ ଚାହିଁଲେ ଏଠି ତେଜପତ୍ର ମଧ୍ୟ ନେଇପାରିବେ। ମୁଁ ଏଠି ଅଳ୍ପ ଜିରାକୁ ନେଇଛି। ଜିରାଟା ଆମର ଫୁଟି ସାରିବା ପରେ ମୁଁ ଏଠି କାଟିକି ରଖିଥିବା ପିଆଜକୁ ଆଡ଼୍ କରୁଛି। ମୁଁ ଏଠି ସେମ୍ ପ୍ରୋସେସ୍ରେ ହିଁ ଚପ୍ କରିକି ନେଇଯାଇଛି, ତାକୁ ବର୍ତ୍ତମାନ ଆଡ଼୍ କରିଦେଉଛି। ୟାକୁ ଅଳ୍ପ ବର୍ତ୍ତମାନ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ହେଲେ ଭାଜି ନେବା। ଦେଖନ୍ତୁ, ଆମର ଏଠି ବ୍ରାଉନ୍ କଲର୍ ହେଇସାରିଲାଣି। ମୁଁ ଏଠି ତେଲରେ ଅଳ୍ପ ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ ପକାଇ ନେଉଛି, କାହିଁକିନା ଏଠି ଅଏଲ୍ରେ ପକାଇ ଦେଲା ପରେ ତା'ର କଲର୍ଟା ବହୁତ ବଢ଼ିଆ ଆସିଥାଏ। ଆପଣ ଯେତିକି ରାଗ ଖାଉଛନ୍ତି, ସେ ଅନୁସାରେ ଏଠି ନେଇପାରିବେ। ବର୍ତ୍ତମାନ ଆକୁ ଦେଇ ସାରିଲା ପରେ ମୁଁ ଏଠି ଦେଖନ୍ତୁ ଅଳ୍ପ ଜିରା ଗୁଣ୍ଡକୁ ଦେଇଦେଇଛି, ଆଉ ଏଠି ଅଳ୍ପ ଧନିଆ ଗୁଣ୍ଡକୁ ମଧ୍ୟ ଦେଇଦେଇଛି। ତାକୁ ବର୍ତ୍ତମାନ ଭଲ ଭାବେ ଆମେ ତେଲରେ ଫ୍ରାଏ କରିନେବା। ବେଶୀ ଆକୁ ଫ୍ରାଏ କରିବେନି। ଯଦି ବେଶୀ ଫ୍ରାଏ କରିଦେଉଛନ୍ତି ନା, ଆମର ଗୁଣ୍ଡ ମସଲାଟା ଜଳିଯିବ। ମୁଁ ଏଠି ବାଟିକିରି ମସଲା ନେଇଛି। ଆ ଦେହରେ ନେଇଛି ଅଦା, ରସୁଣ, ପିଆଜ, କାଜୁ, ପୋସ୍ତ ଆଉ ଟମାଟୋକୁ ମଧ୍ୟ ବାଟି ଦେଇଛି। ଆପଣ ଚାହିଁଲେ ଏଠି ଛୋଟ ଛୋଟ କରିକି ଟମାଟୋକୁ ତେଲରେ ମଧ୍ୟ ଫ୍ରାଏ କରିପାରିବେ। ସେ ବଟା ମସଲାଟାକୁ ବର୍ତ୍ତମାନ ଆମେ ଏଥିରେ ଦେଇଦେବା। ଦେଇସାରିଲା ପରେ ଆକୁ 2ରୁ 3 ମିନିଟ୍ କଷି ନେବା, ଯେପର୍ଯ୍ୟନ୍ତ ହେଲେ ଆମର ମସଲାରୁ ତେଲଟା ନ ଛାଡ଼ିଛି, ସେ ପର୍ଯ୍ୟନ୍ତ ହେଲେ ଆକୁ ଭଲ ଭାବେ କଷି ନେବା। ଯେତିକି ଆପଣମାନେ ମସଲାଟାକୁ କଷିବେ ନା, ତରକାରୀର ଟେଷ୍ଟଟା ବହୁତ ବଢ଼ିଆ ଆସିଥାଏ। ଦେଖନ୍ତୁ, ଆମର ଏଠି ବର୍ତ୍ତମାନ ଭଲ ଭାବେ କଷି ହେଇସାରିଲାଣି। ବର୍ତ୍ତମାନ ଆମେ କ'ଣ କରିବା? ଏଠି ସିଝା ଆଳୁକୁ ମୁଁ ଏମିତି ଗୋଟିଏ ଛୋଟ ଛୋଟ କରିକି କଟ୍ କରିକି ନେଇଛି। ଆପଣ ଚାହିଁଲେ ଆଳୁକୁ ଏଠି ମଧ୍ୟ ସ୍କିପ୍ କରିପାରିବେ। ମୁଁ ଆଳୁକୁ ଦେଇକିରି ଭଲ ଭାବେ ଗୋଟିଏ ମିନିଟ୍ ଆଳୁକୁ ମସଲା ସହିତ କଷି ନେବି। ଦେଖନ୍ତୁ, କଷି ନେଇ ସାରିଲା ପରେ ମୁଁ ଏଠି ପାଣିକୁ ଦେବି। ଆପଣମାନେ କେତିକି ଗ୍ରେଭି ରଖିବାକୁ ଚାହୁଁଛନ୍ତି, ସେ ଅନୁସାରେ ଆପଣମାନେ ଏଠି ପାଣିକୁ ଆଡ଼୍ କରିବେ। ମୁଁ ଏଠି 2 କପ୍ ପାଣିକୁ ଆଡ଼୍ କରିଛି। ଆପଣମାନେ ରୁଟି, ପରଟା କିମ୍ବା ଗରମ ଗରମ ଭାତ ସହିତ ମଧ୍ୟ ଖାଇପାରିବେ। ମୁଁ ଏଠି ଅଧିକା ଗ୍ରେଭି ରଖିବାକୁ ଚାହୁଁଛି, ସେଥିପାଇଁ ଅଧିକା ଟିକେ ପାଣି ଦେଇଛି। ବର୍ତ୍ତମାନ ଆକୁ ଏଠି ଢଙ୍କନ ଦେଇକିରି 2ରୁ 3 ମିନିଟ୍ ଫୁଟିବା ପିଛା ଦେବା। ଆମର ବର୍ତ୍ତମାନ ଫୁଟି ସାରିଲାଣି। ମୁଁ ଏଥିରେ ସ୍ୱାଦ ଅନୁସାରେ ଲୁଣ ପକାଇ ଦେଉଛି। ଅଲରେଡ଼ି ଆମର ଷ୍ଟଫିଂରେ ଲୁଣ ପଡ଼ିଥିଲା, ଖାଲି ତରକାରୀ ପାଇଁ ଯାହା ଲୁଣ ଦରକାର ସେ ଅନୁସାରେ ଲୁଣ ପକାଇ ଦେଉଛି। ତାପରେ ଏଠି ଯେଉଁ ଆମେ ଫ୍ରାଏ କରିକି ରଖିଥିବା କଟି ପୋଟଳକୁ ଆମେ ବର୍ତ୍ତମାନ ଗୋଟିଏ ଗୋଟିଏ କରି ତରକାରୀରେ ଛାଡ଼ିଦେବା। ଛାଡ଼ି ସାରିବା ପରେ ଆକୁ 2ରୁ 3 ମିନିଟ୍ ଭଲ ଭାବେ ଫୁଟି ପାଇଁ ଛାଡ଼ିଦେବା। ଦେଖନ୍ତୁ, ବର୍ତ୍ତମାନ ଆମର 2ରୁ 3 ମିନିଟ୍ ହେଇସାରିଲାଣି ଆଉ ଆମର ତରକାରୀ ଅଲରେଡ଼ି ରେଡ଼ି ହେଇସାରିଲାଣି। ଦେଖନ୍ତୁ, ମୁଁ କେତିକି ଗ୍ରେଭି ରଖିଛି ଆପଣମାନଙ୍କୁ ଜଣାଇ ଦେଉଛି। ଦେଖନ୍ତୁ, ଏତିକି ହିଁ ଗ୍ରେଭି ରଖିଛି। ଇଏ ଥଣ୍ଡା ହେଇସାରିଲା ପରେ ଆହୁରି ବହଳା ହେଇଯିବ। ତାହେଲେ ଗୋଟିଏ ପ୍ଲେଟ୍କୁ ଆମେ ସର୍ଭ କରିନେବା। ଦେଖନ୍ତୁ, ବର୍ତ୍ତମାନ ଏଠି ଆମର ସମ୍ପୂର୍ଣ୍ଣ ଭାବେ ବନିକିରି ଗୋଟା ପୋଟଳ ତରକାରୀ ରେଡ଼ି ହେଇସାରିଛି। ଆପଣମାନେ ଆପଣଙ୍କ ଘରେ ନିଶ୍ଚୟ ବନାନ୍ତୁ, ବହୁତ ବଢ଼ିଆ ଟେଷ୍ଟି ଲାଗୁଛି। ମୁଁ ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍, ସେୟାର, କମେଣ୍ଟ କରିଦିଅନ୍ତୁ। ଆପଣମାନଙ୍କର ପ୍ୟାରା ସା କମେଣ୍ଟ ପାଇଁ ଆମକୁ ବହୁତ ଉତ୍ସାହିତ ଲାଗେ କି ଆପଣମାନଙ୍କ ପାଇଁ ଏମିତି ସବୁ ନୂଆ ନୂଆ ଭିଡ଼ିଓ ନେଇକରି ଆସିବା ପାଇଁ। ଯେଉଁମାନେ ଏ ଚ୍ୟାନେଲକୁ ଏପର୍ଯ୍ୟନ୍ତ ବୋଲି ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଜିର ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି। ପୁଣି ଥରେ ଦେଖା ହେବା ଏକ ନେକ୍ସଟ ଭିଡ଼ିଓରେ। Thank you.